ସରିଗଲା ଛୁଟି ଆଉ କୋଲକାତା ଫେରିବାର ଦିନ ଆସିଗଲା। ସେଥିପାଇଁ ମୋ ବାପ ଘରୁ ଜିନିଷ ପତ୍ର ଆଣି ମୁଁ ଆସି ଯାଇଥିଲି ମୋ ଶାଶୁ ଘରକୁ। ତାପରେ ବାପା ଆଣିକି ସନ୍ଧ୍ୟାରେ ଆମକୁ ଛାଡି ଦେଇଥିଲେ ବସ୍ ଷ୍ଟାଣ୍ଡରେ। ଭାବୁଥିଲି ମୋମେଣ୍ଟ ଟା କ୍ୟାପଚର କରିବି, କିନ୍ତୁ କ୍ୟାପଚର କରିପାରିନଥିଲି। ତାପରେ ଦେଖା ହେଇଥିଲେ ମୋ ପିଲାଦିନର ପଲଟନ, ଯୋଉମାନେ କି ସବୁ ସୁଖରେ ଦୁଃଖରେ ମୋ ସାଙ୍ଗରେ ଥାଆନ୍ତି। ପିଲାଦିନର ସାଙ୍ଗକୁ ଭେଟିବାର ଖୁସି ହିଁ କିଛି ନିଆରା। ଏଇ ଦେଖନ୍ତୁ, ଆଉ ଜଣେ ସମ୍ଭାଳି ନ ପାରି ଚଟାକ ସେ ଭିଡିଓ କଲ୍ କରିଦେଲା। ଏତିକି ଭିତରେ ମୋ ବସ୍ ଟାଇମିଂ ହେଇଯାଇଥିଲା। ଆଉ ମୁଁ ଟାଟା କରି ମୋ ସାଙ୍ଗମାନଙ୍କୁ ବିଦାୟ ନେଇଥିଲି। ବସ୍ ଭିତରେ ବସିଥିଲି, ଆଲୋ ବସ୍ ଭିତରେ ଦେଖିଲି ସବୁ ଗୋଟେ ଗୋଟେ ମୋବାଇଲ ଧରିଛନ୍ତି। ସତେକି ଯେମିତି ଅନ୍ଧାର ରାତିରେ ଏମାନେ ଗୋଟେ ଗୋଟେ ଭୂତ। ବସ ରେ ବସିଲା ପରେ ସ୍ୱାମୀଙ୍କୁ ତ ନିଦ, ମୁଁ ବା କଣ କରିବି, ଏମିତି ବସିକି ୱିଣ୍ଡୋ ସାଇଡ ରେ ଦେଖୁଥିଲି। ଦେଖୁ ଦେଖୁ ଦେଖିଲି ଚଗା ବି ଆମ ସାଙ୍ଗରେ ଯାଉଛି। ତାପରେ ରାତି 11:30ରେ ବସ୍ ଗୋଟେ ଜାଗାରେ ରଖିଲା। ନିଦ ତ ପ୍ରବଳ ଥିଲା, କିନ୍ତୁ ଡିନର କରିବା ପାଇଁ ଇଚ୍ଛା ନଥିଲେ ବି ସେ ଯାହା ବି ମିଳିଲା ଆମେ ଖାଇଦେଇକି ଆମ ଡିନର କାମକୁ ସାରି ଦେଇଥିଲୁ। ଶୋଇକି ଉଠିଲା ପରେ ଦେଖିଲୁ ଯେ ବସ୍ ପହଞ୍ଚି ଗଲାଣି କୋଲକାତାରେ। ସାଙ୍ଗମାନେ, ଆପଣ ମାନେ ବି ୟେଲୋ ଟାକ୍ସି ଦେଖିଲେ ଜାଣିପାରୁଥିବେ ଯେ ମୁଁ ପହଞ୍ଚି ଗଲିଣି କୋଲକାତାରେ। ତାପରେ ସେଠୁ ଆମେ କ୍ୟାବ ବୁକ୍ କଲୁ, ଜିନିଷ ପତ୍ର ସବୁ କ୍ୟାବରେ ଲୋଡ କରି ପହଞ୍ଚି ଯାଇଥିଲୁ ଆସିକି ଆମ ଆମ ଘରେ। ଏ ଦେଖନ୍ତୁ, ଆସି ପହଞ୍ଚିଲା ପରେ ବାବୁ ଚେକ୍ କରୁଛନ୍ତି ଯେ ଇଲେକ୍ଟ୍ରିକ